किछ समय पूर्वरु निज इस्तफा प्रदान करिसंती शक्ति मंत्री प्रणव प्रकाश दास आम आलोचना करबा सर जानिबाक चाहिमु केते बेले आपण इस्तफा देले मु मॉर्निंग रे इस्तफा देले कोन केते बेले केन कोन लिखिसंती निज इस्तफा पत्र मु सर को धन्यवाद देछि मते मंत्रिमंडल ନେଇଥିବାରୁ ମୋତେ ଅଫ୍ କରିଥିବାରୁ ପୁଣି ଥରେ ଧନ୍ୟବାଦ ଦେଇଛି ମୋତେ ପାର୍ଟି କାର୍ଯ୍ୟକ୍ରମ କରିଥିବାରୁ ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ତାଙ୍କ ପରେ କୃତଜ୍ଞ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି ଆପଣଙ୍କ କିଛି କୁହାଯାଇଥିଲା କି ନା ନିଜ ତରଫରୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ମୁଁ ପାର୍ଟି କାମ ପାଇଁ ଏମାନଙ୍କୁ ନେଇଛି ସେ ପାର୍ଟି କାମ ପାଇଁ କରାଯାଇଛି ଆଉ କେତେ ସ୍ପଷ୍ଟ ସେ କହିବେ ଆପଣଙ୍କ ମନରେ କିଛି ରହିଯାଇଛି କି ମାନେ ଗୋଟେ ଅଭିଳାଷ ଥିଲା କାରଣ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଥିଲେ ମୋ ମନରେ ତ କିଛି ନାହିଁ ଭାବୁଛି ମିଡ଼ିଆ ମାନେ ଜବରଦସ୍ତି ମୋ ମନରୁ ବାହାର ମୁଁ ତ ମନରୁ କହୁଛି ଆମେ ହାଇଏଷ୍ଟ ହାପି ସାର୍ ମୋତେ ଏତେ ଅପ୍ଟ କରିଛନ୍ତି ବୋଲି ଆମେ ପାର୍ଟି କାମ ପାଇଁ ଆମକୁ ଅପ୍ଟ କରିଛନ୍ତି ସ୍ପେଶାଲି ମୋତେ କରିଛନ୍ତି ଆଟ୍ ଦିସ୍ ଷ୍ଟାଣ୍ଡାର୍ଡ ଆଇ ଆମ୍ ହାପି ଆମ ଓବ୍ଲାଇଜ୍ ଟୁ ହିମ୍ କିଛି ବିଭାଗରେ ଏମିତି କିଛି କାମ କରିବାକୁ ଚାହିଁଥିଲେ କରିପାରିନଥିଲେ ସେ କେମିତି କିଛି ରହିଯାଇଛି ଅଫସୋସ୍ ଗଭର୍ଣ୍ଣମେଣ୍ଟ ଇଜ୍ ଏ କଣ୍ଟିନ୍ୟୁସ୍ ପ୍ରୋସେସ୍ ଯାହା କାମ ଦିଆଯାଇଥିଲା ବଢ଼ିଆ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ସମସ୍ତଙ୍କୁ ଯେଉଁ ପାୱାର କାମ ସମସ୍ତଙ୍କୁ ପାୱାର ଦିଆଯିବ ସେ କାମ ଜୋରସୋର ଚାଲିଛି ଏବଂ ତାହା ହେବ ଯୁବମନ୍ତ୍ରୀ ଭାବରେ ଆପଣଙ୍କୁ ଶକ୍ତି ବିଭାଗ ଦାୟିତ୍ୱ ଦିଆଯାଇଥିଲା କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷ ଭିତରେ କୌଣସି ବିବାଦରେ ନଥିଲେ ତଥାପି କ'ଣ ଆବଶ୍ୟକତା ପଡ଼ିଥିଲା ପଲ୍ଲୀରାଜେ ମନ୍ତ୍ରୀ ପଦ ଆପଣଙ୍କୁ ଛାଡ଼ିବାକୁ ପଡ଼ିଲା କିମ୍ବା ମୁଖ୍ୟମନ୍ତ୍ରୀ ପାର୍ଟିକୁ ଗୁରୁତ୍ୱ ଦେଲେ ବିଭାଗ ଅପେକ୍ଷା ଆପଣ କହିବେ ବିବାଦ ଥିବା ଲୋକକୁ କାଢ଼ିଲେ ବିବାଦ ନଥିବା ଲୋକ କାଢ଼ିଲେ ଆପଣ କ'ଣ ଚାହୁଁଛନ୍ତି ଭଲ ଇମେଜକୁ ପାର୍ଟିକୁ ଛାଡ଼ିଲେ କାମ କଲେ ଭଲ କଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ତ କ'ଣ ଅସୁବିଧା ଅଛି କିନ୍ତୁ ଆପଣ ବିଭାଗରେ ବି ରହିକି ଭଲ କାମ କରିପାରିଥାନ୍ତେ ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଗୋଟେ ଆହୁରି ଭଲ ମେସେଜ୍ ଯାଇପାରିଥାନ୍ତା କାରଣ ଯେଉଁଟା ଯୁବମନ୍ତ୍ରୀ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ ତେଣୁ ଆପଣଙ୍କର ଆବଶ୍ୟକତା ନଥିଲା କି ଆପଣ ଭାବୁନାହାନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆପଣ ରହିବେ ଆପଣ ଅନେକ କାମ କରିବେ ରାଜ୍ୟ ପାଇଁ ଯେତେବେଳେ 2014 ଭୋଟ୍ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ୍ ଦେଲେ ସେତେବେଳେ ଲୋକ ଜାଣିଥିଲେ କି ମୁଁ ମନ୍ତ୍ରୀ ବି ଏନର୍ଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ୍ ଦିଆଯାଇଥିଲା 2000 ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ୍ ଦିଆଯିବ ୱି ଆର୍ ଏ ଟିମ୍ ହି ହାଜ୍ ଅପ୍ଟେଡ୍ ଟିମ୍ ଫର୍ ଗଭର୍ଣ୍ଣମେଣ୍ଟ ନାଓ